ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ମୁଁ ରେଡି ହେଇଯାଇଥିଲି ଆଉ ପତିଦେବ ମୋତେ ବସ୍ ଷ୍ଟପ୍ ଯାଏଁ ଛାଡ଼ିବାକୁ ବାହାରି ଯାଇଥିଲେ। ଆଉ ବାଟରେ ଗଲାବେଳେ ମୋର ଦୁଇ ଜାତି ଭାଇଙ୍କ ସହ ଦେଖା अरे कहना ହେଇଯାଇଥିଲା। क्या चाहते हो? ଆଜି ଶନିବାର ଯୋଗୁଁ ବସ୍ ପୁରା ଖାଲି ଥିଲା ଆଉ ଟ୍ରାଫିକ୍ ମଧ୍ୟ କମ୍ ଥିଲା, ତ ଆଜି ମୁଁ ଜଲ୍ଦି ଟାଇମ୍ରେ ପହଞ୍ଚିଯିବି। ଦେଖି କହିଲେ, ଏଇଟା କୋଉ ଜାଗା? ଆରେ ଆରେ, ଏଇଟା ପୁରା ଆମ କାଡୁଗୁଡ଼ି ଟ୍ରି ପାର୍କ। ଏବେ ବସ୍ ଟିକେଟ୍ର ପଇସା ସରିଗଲା, ତେଣୁକରି ଓହ୍ଲେଇକି ଆମେ ଅଫିସ୍ ପାଇଁ ଆଗମନ କରିବା। ଆଇଡି କାର୍ଡ଼ ଚେକ୍ କରିକି ଅଫିସ୍ ଗଲାବେଳେ ବାଟରେ ଟିକେ ଟିକେ ବର୍ଷା ହେଉଥିଲା, ତ ଏତେ ବି ଓଦା ହେଇନି। ଟିକେ ଟିକେ ଓଦା ହେଇକି ପୁଣି ମୁଁ ଅଫିସକୁ ବାହାରି ଯାଇଥିଲି। ସେତିକି ଭିତରେ ଆମ ଲିଫ୍ଟ ବି ଆସିଯାଇଥିଲା, ତ ଲିଫ୍ଟରେ ଆମେ ଉପରକୁ ଚାଲି ଯାଇଥିଲୁ। ଚାଲୋ। ଆଜି ଆମ ଅଫିସରେ ଗୋଟେ ଛୋଟିଆ ଫଙ୍କସନ୍ ଥିଲା, ସେଥିପାଇଁ ମୁଁ ଅଫିସରେ ପହଞ୍ଚିକି ଟିକେ ସଜବାଜ ହେଇ ଫଙ୍କସନ୍କୁ ବାହାରି ଯାଇଥିଲି। ଫଙ୍କସନ୍ରେ ଆମେ ବହୁତ ଏନ୍ଜୟ କରିଥିଲୁ। ସମସ୍ତେ ମିଶିକି ପାର୍ଟି କରିଥିଲୁ ଆଉ ପାର୍ଟି ସାରିକି ପୁଣି ଘରକୁ ପ୍ରତ୍ୟାବର୍ତ୍ତନ କରିଥିଲି। ଆରେ ଆରେ, ଦେଖି କହିଲେ, କେଉଁମାନଙ୍କର ଏମିତି ଅଭ୍ୟାସ ମୋ ଭଳି ଅଛି କାଚ କି अरे ମିରରକୁ ଦେଖି कहना क्या ରହିଯିବାର? चाहते हो? ବସ୍ ଷ୍ଟପ୍ରେ ପହଞ୍ଚି ପତିଦେବ ମୋତେ ରିସିଭ୍ କରିବା ପାଇଁ ଆସିଥିଲେ, ସେଇଟା ବି ଖବର ନ ଦେଇ। ଓ କି କର୍ଣ୍ଣ କର୍ଣ୍ଣ, ଦେଖିପାରୁଥିବେ ଆପଣ ସେ କେମିତି ହେଉଛନ୍ତି। ହଉ, ସେଇ ଖୁସିରେ ଚାଲନ୍ତୁ ଗୋଟେ ଛୋଟ ଗୁପଚୁପ୍ ପାର୍ଟି କରିଦେବା। ତାପରେ ଆମେ ଗୁପଚୁପ୍ ଖାଇକି ଆମେ ଦୁଇ ଜଣ ଘରକୁ ଆସିଥିଲୁ। ଆଉ ପତିଦେବଙ୍କର ସ୍ପେଶାଲ ଡିମାଣ୍ଡ ଥିଲା ଯେ ଆଜି ପକୁଡ଼ି ଖାଇବେ ବୋଲି, ତ ତାଙ୍କ ପାଇଁ ମୁଁ ପକୁଡ଼ି ଛାଣିବାରେ ଲାଗି ଯାଇଥିଲି। ଓହୋ, କି ଗରମ, ଜମା ସହି ହେଉନି। ଏ ଦୁଃଖ କାହାକୁ କହିବି? ଦେଖି କହିଲେ, କେଉଁମାନଙ୍କୁ ରୋଷେଇ କରିବାକୁ ଭଲ ଲାଗେ ଏମିତି? ପକୁଡ଼ି ଛାଣି ଦେଇ ଆମେ ଦୁଇ ଜଣ ଯାକ ଖାଇବାକୁ ବସି ପଡ଼ିଥିଲୁ। ଆଉ ଏତିକିରେ ଭିଡ଼ିଓଟିକୁ ଏଣ୍ଡ କରୁଛୁ। ଯଦି ଭଲ ଲାଗୁଥିବ, ସବସ୍କ୍ରାଇବ୍, ଲାଇକ୍ ନିଶ୍ଚୟ।